ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଯାହାର ଗାଥା ଆମକୁ ମୋଟିଭେଟ୍ କରେ, ଯାହାଙ୍କ ପାଇଁ ଆମେ ଓଡ଼ିଆ ବୋଲି ଗର୍ବ କରୁ, ଯାହାଙ୍କ ବୀରତ୍ୱ ଆମ ଓଡ଼ିଆ ଇତିହାସରେ ଆଣିଅଛି ଏକ ଅକ୍ଷୟ କୀର୍ତ୍ତି। ଇଂରେଜ ସମୟର କଥା। ଖୋର୍ଦ୍ଧାଗଡ଼ରେ ରାଜୁତି କରୁଥିଲେ ରାଜା ଦିବ୍ୟସିଂହ ମୁକୁନ୍ଦ ଦେବ। ଇଂରେଜମାନେ ଏହି ସମୟରେ ଓଡ଼ିଶାକୁ ନିଜ ଅଧୀନକୁ ନେବା ପାଇଁ ମନ ବଳାଇଥିଲେ। ଏହି ସମୟରେ ରାଜାଙ୍କ ମୃତ୍ୟୁ ହେଲା। ତାଙ୍କ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ଅତ୍ୟନ୍ତ ଛୋଟ ଥିବାରୁ ଜୟରାଜ ଗୁରୁ ତାଙ୍କ ଅଭିଭାବକ ଭାବେ କାର୍ଯ୍ୟ କଲେ। ଏହି ସମୟରେ ଇଂରେଜମାନେ ଖୋର୍ଦ୍ଧାଗଡ଼କୁ ଆକ୍ରମଣ କଲେ। ଜୟରାଜ ଗୁରୁଙ୍କ ନେତୃତ୍ୱରେ ପାଇକମାନେ ଏକତ୍ରିତ ହେଲେ। ଏହି ସମୟରେ ଇଂରେଜମାନେ ଖୋର୍ଦ୍ଧାଗଡ଼କୁ ଆକ୍ରମଣ କରେ। ଜୟରାଜ ଗୁରୁ ତାଙ୍କ ନେତୃତ୍ୱରେ ପାଇକମାନଙ୍କୁ ଏକତ୍ରିତ କରିଥିଲେ। ଜୟରାଜ ଗୁରୁ ପାଇକଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେବା ପାଇଁ ଆଖଡ଼ାଶାଳା ନିର୍ମାଣ କଲେ। ଇଂରେଜମାନଙ୍କ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବା ପାଇଁ କୂଟନୀତି ଅବଲମ୍ବନ କଲେ। ପ୍ରଲୋଭନ ବି ଦେଖାଇଲେ। 1 ଲକ୍ଷ ଟଙ୍କା ପୁରସ୍କାର ଦେବା ସହ ରାଜାଙ୍କୁ ହରାଇଥିବା ପ୍ରାଙ୍ଗଣ, ଯେମିତିକି ରାହାଙ୍ଗ, ସରାଇ, ତବିସ୍କୁଦ ଆଦି ବିଭିନ୍ନ ଜାଗା ଫେରାଇ ଦେବା ପାଇଁ ପ୍ରଲୋଭନ ଦେଖାଇଥିଲେ। ଜୟରାଜ ଗୁରୁ ଇଂରେଜମାନଙ୍କୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଲେ। ରାଜା ମାନିଲେ ନାହିଁ। ଇଂରେଜମାନଙ୍କ ବିଶ୍ୱାସଘାତକ ଗୁଣ କାରଣରୁ ମୁକୁନ୍ଦଦେବ କୌଣସି ପ୍ରାଙ୍ଗଣ ପାଇଲେ ନାହିଁ। ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ଜୟରାଜ ଗୁରୁ ମୁକୁନ୍ଦଦେବଙ୍କୁ ପରାମର୍ଶ ଦେଲେ। ରାଜା ମୁକୁନ୍ଦଦେବ ଇଂରେଜମାନଙ୍କର କୌଣସି ଆଦେଶ ମାନିଲେ ନାହିଁ। ସେ ମରହଟ୍ଟାମାନଙ୍କ ସାହାଯ୍ୟ ନେଇ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କଲେ। ପାଇକ ସେନାଙ୍କ ସାହାଯ୍ୟରେ 1804 ଅକ୍ଟୋବର ମାସରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କଲେ। କର୍ଣ୍ଣେଲ ହାରକୋର୍ଟ ମେଜର ଫ୍ଲେଚରକୁ ମାନ୍ଦ୍ରାଜରୁ ସୈନ୍ୟମାନେ ଆଣିବାକୁ ପରାମର୍ଶ ଦେଲେ। ମେଜର ଫ୍ଲେଚର ବହୁ ସୈନ୍ୟ ଧରି ଆସି ପହଞ୍ଚିଲେ। ପ୍ରାୟ 3 ସପ୍ତାହ ପ୍ରବଳ ଯୁଦ୍ଧ ଲାଗିଲା। ପାଇକମାନେ ବୀରତ୍ୱ ସହ ଲଢ଼ିଲେ। ଇଂରେଜମାନଙ୍କର ଅତ୍ୟାଧୁନିକ ରଣକୌଶଳ ଓ ଅସ୍ତ୍ରଶସ୍ତ୍ର ନିକଟରେ ପାଇକ ସେନା ହାର ମାନିଲା। 1804 ଡିସେମ୍ବର 4 ତାରିଖ ଦିନ ଖୋର୍ଦ୍ଧା ଇଂରେଜର ଅଧିକୃତ ହୋଇଥିଲା। ଇଂରେଜମାନେ ବରୁଣେଇ ଦୁର୍ଗ ଅଧିକାର କଲେ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଓ ଜୟରାଜ ଗୁରୁ ଦୁର୍ଗ ଛାଡ଼ି ପଳାୟନ କଲେ। ଡିସେମ୍ବର 5 ତାରିଖ ଦିନ ରାଜାଙ୍କୁ ତଡ଼ି ଦିଆଗଲା ବୋଲି ଘୋଷଣା କରାଗଲା। ଜୟରାଜ ଗୁରୁଙ୍କୁ ବହୁ ଚେଷ୍ଟାରେ ଧରାଗଲା। ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା। ତାହାପରେ ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଗଲା। ଇଂରେଜମାନେ ବିଚାର କରି ଜୟରାଜ ଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଦଣ୍ଡ ସ୍ୱରୂପ ମେଦିନୀପୁରଠାରେ ଏକ ବରଗଛରେ ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ଦିଆଗଲା। ଶହୀଦ ବିପ୍ଳବୀ ଜୟରାଜ ଗୁରୁଙ୍କ ଦେଶପ୍ରେମ, ଦେଶଭକ୍ତି ଓ ତ୍ୟାଗର ପଟାନ୍ତର ନାହିଁ।